ଆଜି ବି ଲୋକଙ୍କୁ ମିଳୁନି ପାନୀୟ ଜଳ, ଦୂଷିତ ନଦୀ କୂଅ ପାଣି ପିଉଛନ୍ତି ଲୋକେ। ଦୂଷିତ ପାଣି ପିଇ ମୋହନା ବିଜୟପୁର ଗାଁର ତିନି ଜଣଙ୍କ ପେଟରେ ଷ୍ଟୋନ୍ ହୋଇଥିବା ଅଭିଯୋଗ ହୋଇଛି। ସେମାନେ ହେଉଛନ୍ତି ସେହି ଗାଁର ନମିତା ଶବର, ସୁମ୍ରିତା ଶବର ଏବଂ ସୁବାସ ଶବର। ବ୍ରହ୍ମପୁର ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଗାଁରେ ଗୋଟିଏ ନଳକୂପ ଅଛି, ହେଲେ ହଳଦିଆ ରଙ୍ଗର ଦୂଷିତ ପାଣି ବାହାରୁଛି। ଦୀର୍ଘ ବର୍ଷ ହେବ ଏଭଳି ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ବିଜୟପୁର ଗାଁରୁ ଅସୁବିଧା ପାଣି ପାଣି ପିଇକି ଡକ୍ଟର କହିଲେ ଯେ ଅସୁବିଧା ପାଣି ପିଉଥିଲୁ, ତାପରେ ଏମିତି ଷ୍ଟୋନ୍ ହେଇଛି, ଅପରେସନ୍ ହେଇଯା ବୋଲିକି କହୁଥିଲେ ବରହମପୁରରେ। ଏବେ ତିନି ମାସ ଚାଲୁଛି ଅପରେସନ୍ ହେଇକି। ଏବେ ନଦୀ ପାଣି ଏଇ କୂଅ ପାଣି ଯେ ଆଉ ଶୁଖିଗଲା, ନଦୀ ପାଣି ଆଣିକି ପିଉଛୁ, ଏବେ ଅସନା ପାଣି ପିଉଛୁ, ଏମିତି ହେଲା ଆଉ ଷ୍ଟୋନ୍ ହେଇଛି। ଆଜ୍ଞା, ପାଣିର ଅସୁବିଧାରେ ଆମ ସାହିରେ ପ୍ରାୟ ତିନି ଜଣଙ୍କର ଷ୍ଟୋନ୍ ହେଇଗଲାଣି। ନଳକୂଅ ଅଛି କିନ୍ତୁ ସେଇଟା ମାରିଲେ ପାଣି ବାହାରୁଛି, କିନ୍ତୁ ସେ ପାଣି ଟିକେ ଟିକେ ଆଉ ନିର୍ମଳ ଦୁଶୁଛି। ରୋଷେଇ କଲେ ଗରମ ହେଲା ପରେ ପୁରା କଳା ହେଇଯାଉ। ପାଣି ଆଉ ଅସୁବିଧା ପିଇବାରୁ କୁହନ୍ତି ଯେ କ'ଣ ଶୁଖିଗଲା ନଳକୂଅ ଅସୁବିଧା।